ମାନା ଟ୍ରଷ୍ଟର ମନମାନି ମୁଁ ଏଇଥିପାଇଁ ଏ କଥା କହିଲି ଯେ ଯେଉଁଭଳି ଭାବରେ ଆହାର କେନ୍ଦ୍ରର ଯେଉଁ କର୍ମଚାରୀମାନେ ଦୀର୍ଘ ପାଞ୍ଚ ବର୍ଷ ଧରିକି କାମରୁଥିଲେ ଲୋକ ସେବା ଯୋଗାଉଥିଲେ ଗ୍ରାଉଣ୍ଡ ଜିରୋରେ କାମୁଥିଲେ ସେମାନଙ୍କୁ ରାତାରାତି କାହିଁକି ଛଟେଇ କରିଦିଆଗଲା ମୋ ପଛପଟେ ଆପଣ ଚିତ୍ର ଦେଖିପାରୁଥିବେ ଯେ ଏ ହେଉଛି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେ ଯେଉଁଭଳି ଭାବରେ ଆହାର କେନ୍ଦ୍ରର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ସିଧାସଳଖ ଆନ୍ଦୋଳନ ହେଇଛନ୍ତି କାହିଁକି ଯେ ଯେଉଁଭଳି ଭାବରେ ଯେତେବେଳେ ତାଙ୍କୁ ଦୀର୍ଘ ପାଞ୍ଚ ବର୍ଷ ଧରିକି କାମ କରୁଥିଲେ କରୋନା ମହାମାରୀ ସମୟ ଆସିଲା ମହାମାରୀରେ ମଧ୍ୟ ସେମାନେ କାମ କରୁଥିଲେ ଯେଉଁଗୁଡ଼ିକ ମେଡ଼ିକାଲ ନିକଟରେ ଆହାର କେନ୍ଦ୍ର ଅଛି ସେଗୁଡ଼ିକ ଚାଲୁଥିଲା ସେଠାରେ କାମ କରୁଥିଲେ ଯେଉଁଗୁଡ଼ିକ ବନ୍ଦ ଅଛି ସେଇ ଆଞ୍ଚଳିକ ପ୍ରଶାସନଙ୍କ ଦ୍ୱାରା ମଧ୍ୟ ବନ୍ଦ କରାଯାଇଥିଲା କିନ୍ତୁ ଏ ସବୁ ଭିତରେ ଯେତେବେଳେ କରୋନାର ବିସ୍ତାର କମିଲା ଯେତେବେଳେ ପୁଣି ଆଉଥରେ ଆହାର କେନ୍ଦ୍ରକୁ ସେମାନେ କାମ କରିବାକୁ ଗଲେ কাহ কাম কোৱা গ'ল আপোনালোকৰ এই কাম কৰিব নাই তাহ পুনি স্বয়স সহায়িকা গোষ্ঠীকু দিয়া যায় এ প্ৰসংগ কাষকি আছিল বিৰোধ কৰি দীৰ্ঘ পাঁচ বৰ্ষ ধৰিকলে এইচবু কৰ্মচাৰী মানে কাম কৰ সৰ যিভাৱ ভাৱেৰে ইনকম বা সেই ৰোজগাৰ বহুত কম ৰোক সেৱা যোগাও পাৰিশ্ৰমিক অৰ্থ পাওঁ কিন্তু কাষকি ৰাতাৰাতি ছটেই কৰি দিয়া যাওঁ চৰকাৰৰ ফুৰি এই ভৰি কাংকি ବ୍ୟବସ୍ଥା କରାଗଲା ସିଧାସଳଖ ଆଲୋଚନା କରିବା ସେଇ ଆହାର କେନ୍ଦ୍ରର କର୍ମଚାରୀର କର୍ମୀମାନେ ମୋ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଆଜ୍ଞା କ'ଣ ହେଇଛି ପୁରା ସ୍ଥିତି ପୁରା କଳି କ'ଣ ହେଇଛି ମୁଁ ଅରୁଣ କୁମାର ନାୟକ ଗଞ୍ଜାମ ଜିଲ୍ଲା ଗଞ୍ଜାମ ଜିଲ୍ଲା ଆହାର କେନ୍ଦ୍ର କର୍ମଚାରୀ ଆଚ୍ଛା ମୁଁ ଆମର ମିଡ଼ିଆ ମାଧ୍ୟମରେ କିଛି କହିବାକୁ ଯାଉଛି କାରଣ ଆଜି ଯେଉଁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ କାର୍ଯ୍ୟାଳୟକୁ ଇସ୍ୟୁ କ'ଣ ହେଇଛି ଇସୁ ବର୍ତ୍ତମାନ ଆମକୁ ମାନେ ଦୀର୍ଘ ପାଞ୍ଚ ବର୍ଷ ହେଲା ଆମେ ଆହାର କେନ୍ଦ୍ରରେ ମାନଠାରୁ ଅଣ୍ଡାର ଛୁ ବର୍ତ୍ତମାନ ସଟ୍ଡାଉନ୍ ସତ୍ତ୍ୱେ ଲକ୍ଡାଉନ୍ ହେଉଛେ ମଧ୍ୟ ଆମେ ମହାମାରୀ କରୋନାରେ ମୁକାବିଲା କରି ଆମେ ଆହାର କେନ୍ଦ୍ରର ସମସ୍ତ ଦାୟିତ୍ୱ ସମ୍ପୂର୍ଣ୍ଣ କରି ଆସୁଛୁ ବର୍ତ୍ତମାନ ଆମକୁ ଆମକୁ ମାନେ ବହିଷ୍କାର କରିଦେଇଛି ବର୍ତ୍ତମାନ ପରିସ୍ଥିତିରେ ଆମେ କ'ଣ କରିବୁ ଆମର ପିଲା ଛୁଆକୁ ଧରିକି କିପରି ଗୁଜୁରାଣ ମେଣ୍ଟନ କରୁ ସେଥିପାଇଁ ଆମେ ଆମେ ସମସ୍ତଙ୍କୁ ରାଜ୍ୟ ସରକାର ଏବଂ মানে মিপালিটি কমিশন সরকার অনুরোধ করতে মা আলোচনা করা মা আপনার বয়স অধিক হল এ বয়সরে আপনার যেহেতু পরলাইবা গোটে কষ্টকর হয়ে পড়ু লাগে কাম করুলে দীর্ঘ পাঁচ বর্ষ ধরিক এমি কন যেভাবে ভাবে রাতারাতি আপনার ছটেই দিয়ে করলে সে কী পুন দুটি সারি ওল্ড রে যাই সফা কলু তা নয় বস্টাড নাই সে সফা কলুকার সেটা কলু তা সব সফা হয়ে প্লে করলু দুই তারিখ এক তারিখ যাই আমার সব কাউট আমি নিজে সেতু মোটর দুটি আমার দুই জন দুটি সে দুটি মানে আমফা করাইলে আমার হাতের আমি খুশি কলু কাইলে সব যা কাউন্ট আমার যা হোক খোলা হব বল আমি দুটি সারি কি মাত্র দুটি গলু গলা পরম কিন্তু কিছু জড়াও নাকি ন আম দুটি দুউটি গলা চাবি খোলা আইছি চাবি খোলিকি সে সব অন্য মেড়ে শি আসে পাঁচ জন তাঁকে দূটিকি আটেড হলে মুখে মতো কিছু পচারিনি আমার ম্যানেজর সহ পচারা আমি ঠিক কালি কেকি এত আমার কিছু সম্পর্ক না গলা গলাপরে ম্যানেজর কম তো দু তুমি ঘরু চল

କହିଲେ ପୁଣି ଆଉଥରେ ଅନ୍ୟ ଆହାର କେନ୍ଦ୍ର ଗୁଡ଼ିକ ଖୋଲାଯିବ ଯେହେତୁ ଏଠି ମଧ୍ୟ କଲା ସେମାନେ ମଧ୍ୟ କଲେ ମଧ୍ୟ ତା ପରବର୍ତ୍ତୀ ସମୟରେ ରାତାରାତି ସେମାନଙ୍କୁ ଛଟେଇ କରିଦିଆଗଲା ଯେ ଆପଣଙ୍କର ଛଟେଇ ହେଇଯାଇଛି ଅନ୍ୟମାନେ କାମ କରିବେ କାହିଁ ମାନେ କାମ ଏଥିପାଇଁ କିଏ କରିଛି ଷଡ଼ଯନ୍ତ୍ର ଏ ହେଉଛି ତ ଗୋଟେ ବଡ଼ ବିଷୟ ବସ୍ତୁ ମ୍ୟାଡ଼ାମ୍ କଣ କହିବେ କେମିତି ଦେଖୁଛନ୍ତି ଯେତେବେଳେ ଆପଣ ବର୍ଷ ବର୍ଷ ଧରି କାମ କରୁଥିଲେ ଆପଣ ଏବେ କାହାକୁ କାହାକୁ ଅଭିଯୋଗ କଲେଣି କଣ ଅଭିଯୋଗ କଲେଣି

ଆଉ ଗୋଟିଏ ପ୍ରସଙ୍ଗ ଆସୁଛି ଯେ ଦୀର୍ଘ ମାସର ମଧ୍ୟ ଆପଣଙ୍କର ବାକେୟା ଦରମା ମିଳିନି କେତେ ମାସର ଦରମା ମିଳିନି କ'ଣ ପାଇଁ ଦରମା ଦିଆଯାଇନାହିଁ ଏମିତି କିଛି ପ୍ରସଙ୍ଗ ଆସୁଛି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ତରଫରୁ କିଛି ବି ଅନୁସନ୍ଧାନ ପାଇନୁ ଦରମା ପାଇବା ପାଇଁ ଆମେ ବି ଅନୁରୋଧ କରୁଛୁ ପ୍ଲିଜ୍ ସାର୍ କରୋନା ଭଳି ପରିସ୍ଥିତିରେ ଆମକୁ ଚଳିବାଟା ବହୁତ ମୁସ୍କିଲ ଆଉ ଆପଣଙ୍କ ମାଧ୍ୟମରେ ଆଉ ମ୍ୟୁନିସିପାଲିଟି କମିଶନର୍ ଦକ୍ଷିଣ ଦକ୍ଷିଣାଞ୍ଚଳ ଆଇଜି ଓ ରାଜସ୍ୱ କମିଶନର ମାଧ୍ୟମରେ ଆମର ବକେୟା ଦରମା ବି ଦିଅନ୍ତୁ ରିକ୍ୱେଷ୍ଟ କରୁଛୁ ସାର୍ ସେମାନଙ୍କର ଆଖି ଛଳଛଳ ହେଇଯାଉଛି ଯେଉଁଭଳି ଭାବରେ ଦୁଃଖରେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଯେତେବେଳେ ଦିନକୁ ଶହେ ସତାଅଶୀ ଟଙ୍କାରେ ଜଣେ କର୍ମଛି ତ ପରିବାର ପୋଷିବା ପାଇଁ ବର୍ଷେ ନୁହେଁ କି ଦୁଇ ବର୍ଷ ନୁହେଁ ଦୀର୍ଘ ପାଞ୍ଚ ବର୍ଷ ଛଅ ବର୍ଷ ଧରିକି ଏଇଭଳି ଭାବରେ କାମ କରୁଛନ୍ତି କିନ୍ତୁ ଏମିତି କ'ଣ ହେଇଯାଉଛି ଯେ କରୋନା ସରିଲା ତା ପରବର୍ତ୍ତୀ ସମୟରେ ବିଭିନ୍ନ କାମରେ ମଧ୍ୟ ସେମାନଙ୍କୁ ନିୟୋଜିତ କଲେ ହଠାତ୍ ଦୁଇ ତାରିଖ ଦିନ ରାତାରାତି ସେମାନଙ୍କୁ ପରିବର୍ତ୍ତନ କରାଗଲା କରିବେ କାମ କରିବେ କିନ୍ତୁ ଏମାନଙ୍କୁ କାହିଁକି ଛଟାଇ କରାଗଲା ଏମାନଙ୍କୁ କାହିଁକି ନିୟୋଜିତ କରାଯିବନି ଏ ଗୋଟିଏ ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏ ନେଇକି ଗଞ୍ଜାମ ଜିଲ୍ଲାରୁ ବର୍ତ୍ତମାନ ମଧ୍ୟ ଆନ୍ଦୋଳନର ସ୍ୱର ଉଠିଲାଣି ପୂର୍ବରୁ ଜିଲ୍ଲା ପ୍ରଶାସନ ପ୍ରଶାସନ ହୁଅନ୍ତୁ ସ୍ଥାନୀୟ ବ୍ଲକ୍ ପ୍ରଶାସନ ଅବଗତ କରାଣି କିନ୍ତୁ ସ୍ଥାୟୀ ସମାଧାନ ହୋଇନାହିଁ ଯାହାଦ୍ୱାରା କି ଆଜି ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି ଆଉ ରାଜସ୍ୱ କମିଶନରଙ୍କ ଜଳିଆରେ ମଧ୍ୟ ମୁଖ୍ୟ ଶାସନ ସଚିବ ହୁଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ଦାବି ଜଣାଇବେ ଯଦିଓ ଆଗକୁ ସମାଧାନ ହୁଏତ ହୋଇପାରେ ନିଶ୍ଚିତ ଭାବେ ରାଜ୍ୟ ସରକାର ହୁଏତ ହୃଦୟଙ୍ଗମ କରିବେ ଏବଂ ଯେଉଁଭଳି ଭାବରେ ଆହାର କେନ୍ଦ୍ରର କର୍ମଚାରୀ ହେବ ତାକୁ ମଧ୍ୟ ଦୃଷ୍ଟି ଦେବେ ବୋଲି ଆଶା କରାଯାଉଛି ब्रह्मपुरको क्यामेरा पर्सन शुभेन्दुको सहित पिताम्बर नाहक अर्गस्